ओए सुनो ना କିଛି ମୁଁ ଶୁଣିବିନି। ସତରେ ଶୁଣ ନା ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିତେ ମାଝି ଏତେ ସୁନ୍ଦର ଦିଶୁଛ କି ଯୋଉଟା ମୁଁ ଭାଷାରେ କହିପାରୁନି। ସତରେ ତମେ ଯଦି ମୋ କଥା ମାନି କାମ ଗୁଡ଼ା ସବୁ ଠିକ୍ ଠାକ୍ କରିଦେଲ ତାହେଲେ ମୁଁ ତମର ଏଇ ଦାୟିତ୍ୱ ନେବି କି ତମର ଶଙ୍ଖା ସିନ୍ଦୁର ଏମିତି ସବୁଦିନ ପାଇଁ ଝଲସୁଥିବ। ଦେଖ ତମର ମତେ ଯାହା କହିବାର ଅଛି ସିଧା ସିଧା କୁହ। ଏ ଯୋଉ ବଙ୍କା ଡଙ୍କା କଥା ନୁହଁ ଏସବୁ ମୁଁ ପସନ୍ଦ କରେନି। ମୁଁ କହୁଛି ଶୁଣ। ତମେ ମୁଁ ଡାକିଛି। ଆରେ ଯୋଜନାଟା ଆମ 2 ଜଣଙ୍କର ହେଲେ ଲାଭ କିନ୍ତୁ ଆମ 3 ଜଣଙ୍କର। ମନ୍ତ୍ରୀ ନରସିଂହ ସାମନ୍ତକୁ ତୁ ଧମକ ଦେବୁ। ତାଙ୍କ ପୁଅ ଆଦିତ୍ୟ ତତେ ବଳାତ୍କାର କରିଛି। ଆଉ ଏ କଥା ତୁ ଥାନାରେ ଯାଇ ଏଫଆଇଆର ଦେବୁ। ତାପରେ ମନ୍ତ୍ରୀ ନରସିଂହ ସାମନ୍ତ ପାଗଳ ହବ। ତତେ ହାତ ଯୋଡ଼ି ଅନୁରୋଧ କରିବ ଆଉ ଏ କେସର କମ୍ପ୍ରମାଇଜ ପାଇଁ ସେ ମୋତେ ଡାକିବ। ତୋ ଭାଇ ହିସାବରେ ମୁଁ ମୋଟା ଅଙ୍କର ଟଙ୍କା ମାଗିବି। ଅନେକ ଟଙ୍କା।